ଆଜି ଆମ ଦାଡ଼ାପାଟଣା ଗ୍ରାମର ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ବୈଠକ କରାଯାଇଥିଲା। ଏଥିରେ ଆମର ଦାଡ଼ାପାଟଣା ଗ୍ରାମର ବରିଷ୍ଠ ନାଗରିକ ତଥା ବାରଙ୍ଗ ଆଞ୍ଚଳିକ ବରିଷ୍ଠ ନାଗରିକ ସଂଘର ବୟୋଜ୍ୟେଷ୍ଠ ବରିଷ୍ଠ ନାଗରିକ ରଘୁନାଥ ମହାରଣାଙ୍କ ସଭାପତିତ୍ୱରେ ଆଜି ବୈଠକ କରାଯାଇଥିଲା। ଏହି ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ତା ମଧ୍ୟରୁ ସଂଘର ରେଜିଷ୍ଟ୍ରେସନ ଅନ୍ୟତମ। ଏତଦ୍ ବ୍ୟତୀତ ଗ୍ରାମ୍ୟମାନଙ୍କରେ ପଞ୍ଚାୟତରୁ ଆସୁଥିବା ଏବଂ ପରିମଳ ବ୍ୟବସ୍ଥା କିପରି ସୁଚାରୁ ରୂପେ ପରିଚାଳନା କରାଯିବ, ସେ ସମ୍ବନ୍ଧ ସରପଞ୍ଚ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାରଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଏଥିରେ ସ୍ଥିର କରାଯାଇଛି। ଏତଦ୍ ବ୍ୟତୀତ ଆମର ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି, ବହୁତ ଅସହାୟ ବରିଷ୍ଠ ନାଗରିକ ଅଛନ୍ତି। ଅସହାୟ ସମୟରେ ତାଙ୍କୁ ବରିଷ୍ଠ ନାଗରିକମାନଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ଦେବା ପାଇଁ ମଧ୍ୟ ପ୍ରସ୍ତାବ ଗ୍ରହଣ କରାଯାଇଛି। ଅସହାୟ, ବିଧବା ଏବଂ ବିକଳାଙ୍ଗ ବ୍ୟକ୍ତି ଯେଉଁମାନେ କି ମେଡ଼ିକାଲ, ଡାକ୍ତରୀ ଚିକିତ୍ସା ଏବଂ ଆପଣଙ୍କର ଡାକ୍ତରୀ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ଏବଂ ପଇସା ପତ୍ର ଅଭାବରୁ ମଧ୍ୟ ନିଜର ଚିକିତ୍ସା କରିପାରୁନାହାନ୍ତି, ସେଥିପାଇଁ ତାଙ୍କୁ ଯେଉଁମାନଙ୍କ ଆମର ଦୃଷ୍ଟିଗୋଚର ହେବ, ସେମାନଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ କିମ୍ବା ଡାକ୍ତରୀ ପରାମର୍ଶ ନେବା ପାଇଁ ଆମେ ତାଙ୍କ ପାଇଁ ସହଯୋଗ କରିବା ପାଇଁ ମଧ୍ୟ ଏତେ ନିଷ୍ପତ୍ତି ନିଆହେଲା। ଆଉ ଗୋଟେ ବଡ଼ ନିଷ୍ପତ୍ତି ନିଆହେଇଛି, ଆମ ଗ୍ରାମରେ ଗୋଟେ ଡ୍ରେନ୍ କରାହେଇଛି, ଯେଉଁଟାକି ଏଇ ଡ୍ରେନ୍ଟାରୁ ଡ୍ରେନ୍ ଆଉଟ୍ କୌଣସି ଜିନିଷ ହେଉନାହିଁ। ସେଥିପାଇଁ ଦାଢ଼ା ପଞ୍ଚାୟତରେ ହେଇଥିବା ରାସ୍ତାରେ ଯେଉଁ କଲଭର୍ଟ ହେବ, ତାଙ୍କ ସହିତ ଦାଢ଼ା ପଞ୍ଚାୟତ ସରପଞ୍ଚ ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା କରି ଆଲୋଚନା କରିବା ପାଇଁ ଗୋଟେ ଆମର ପ୍ରସ୍ତାବ ନିଆଯାଇଛି। ସେଥିରେ କିଛି ବରିଷ୍ଠ ନାଗରିକ ଆମକୁ ସାହାଯ୍ୟ ଏବଂ ସହଯୋଗ କରିବେ। ଆମେ ତାଙ୍କ ସହିତ ଆଲୋଚନା କରି ଏଇ ଯେଉଁଟା ଏଇ ଯାହା ଆମର ଡ୍ରେନ୍ର ଯେଉଁ ଦୁରବସ୍ଥା ହେଉଛି, ତାକୁ ଡ୍ରେନ୍ ଆଉଟ୍ କରିବା ପାଇଁ ବାହାରେ ସେ ବିଷୟରେ ମଧ୍ୟ ଆଲୋଚନା କରି ସେଇଟା କରିବା ପାଇଁ ମଧ୍ୟ ପ୍ରସ୍ତାବ ରଖା।